ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ମନରେଗା ଶ୍ରମିକଙ୍କୁ 21 ଦିନର ମଜୁରୀ ସହାୟତା ଦାବି କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଚିଠିରେ ନବୀନ ମନରେଗା ଯୋଜନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ 21 ଦିନର ମଜୁରୀ ଦେବାକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ 36,10,797 ମନରେଗା ଶ୍ରମିକ ତାଲାବନ୍ଦ ଫଳରେ କାମହରା ହୋଇଛନ୍ତି। ସେମାନଙ୍କୁ ଜୀବିକା ନିର୍ବାହ ଲାଗି 21 ଦିନର ମଜୁରୀ ଦେବା ଲାଗି ଆବଶ୍ୟକ 380.39 କୋଟି ପ୍ରଦାନ ଲାଗି ଦାବି କରିଛନ୍ତି ନବୀନ। ଏହି ଅର୍ଥ ଶ୍ରମିକମାନଙ୍କୁ ବେକାରୀ ଭତ୍ତା ଭାବରେ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ନବୀନ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହଜାରେ ଟପିଲା, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ, ରବିବାର ଦିନ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ହଜାରେ ଅତିକ୍ରମ କରିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ 27କୁ ବୃଦ୍ଧି ପାଇଛି। ମନ୍ତ୍ରାଳୟ ଦେଶରେ ଛଅଟି ନୂଆ ମୃତ୍ୟୁ ବିଷୟରେ ଜଣାଇଛନ୍ତି। ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ସହ ନୋଭେଲ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ସାରା ବିଶ୍ୱର ମୃତ୍ୟୁ ସଂଖ୍ୟା 30,000 ଅତିକ୍ରମ କରିଥିବାର ଜଣାପଡ଼ିଛି। କରୋନାରୁ ମୁକ୍ତି ପାଇଁ ରାତି ଅଧରେ ଅଭୟାରଣ୍ୟ ଭିତରେ ଧାର୍ମିକ ସଭା, 12 ଜଣଙ୍କୁ ଧରିଲା ଜଙ୍ଗଲ ବିଭାଗ। କରୋନା ଭାଇରସରେ ସାରା ଦୁନିଆ ହାହାକାର। ଏହା ମୁକାବିଲା ପାଇଁ ସବୁ ସ୍ତରର ପ୍ରୟାସ ଜାରି ରହିଛି। ଏହା ମଧ୍ୟରେ କରୋନାକୁ ରକ୍ଷା ପାଇବା ପାଇଁ ଏକ ଅଭିନବ ଘଟଣା ସାମ୍ନାକୁ ଆସିଛି। ଅନନ୍ତପୁର ଉପଖଣ୍ଡ କାଠକଟା ଗାଁକୁ ଲାଗିଥିବା ହଦଗଡ଼ ଅଭୟାରଣ୍ୟରେ କରୋନାକୁ ମୁକ୍ତି ପାଇବା ଲାଗି ରାତି ଅଧରେ ସଭା କରୁଥିବା ସମୟରେ ଗ୍ରାମବାସୀ ଓ ଜଙ୍ଗଲ ବିଭାଗ ଦ୍ୱାରା ଚଢ଼ଉ କରି 12 ଜଣଙ୍କୁ ଅଟକ ରଖିଛି ଜଙ୍ଗଲ ବିଭାଗ। ସୋୟା ନୂତନ କୋଭିଡ-19 ହସ୍ପିଟାଲ ପରିଦର୍ଶନ କଲେ ଫାଇଭ-ଟି ସଚିବ ଓ ଉନ୍ନୟନ କମିଶନର। ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଦେଶର ପ୍ରଥମ ଓ ସର୍ବବୃହତ କୋଭିଡ-19 ହସ୍ପିଟାଲ ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ବିଶ୍ୱବିଦ୍ୟାଳୟ ସମ୍ ହସ୍ପିଟାଲ ପକ୍ଷରୁ ସ୍ଥାପନ କରାଯାଇଛି। ଏନେଇ ରବିବାର ଏହି ନୂତନ ହସ୍ପିଟାଲ ସ୍ଥାପନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଫାଇଭ-ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ଓ ଉନ୍ନୟନ କମିଶନର ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଓ କୃଷି ବିଭାଗ ପ୍ରମୁଖ ସଚିବ ଶ୍ରୀ ସୌରଭ ଗର୍ଗ। ଭାରତୀୟ ସେନାରେ କୋଭିଡ-19, କର୍ଣ୍ଣେଲ ପଦବୀର ଡାକ୍ତରଙ୍କ ନମୁନା ରିପୋର୍ଟ ପଜିଟିଭ। କରୋନା ସଂକ୍ରମଣ ଭାରତୀୟ ସେନାକୁ ବି ବ୍ୟାପିଯାଇଛି। ସେନା ସୂତ୍ରରୁ ମିଳିଥିବା ଏକ ସୂଚନାରୁ କୋଲକାତା ଆର୍ମି କମାଣ୍ଡୋ ହସ୍ପିଟାଲରେ କାର୍ଯ୍ୟରତ ଜନୈକ କର୍ଣ୍ଣେଲ ପଦବୀର ଡାକ୍ତରଙ୍କ ଭୂତାଣୁ ସଂକ୍ରମଣ ହୋଇଥିବାର ଜଣାପଡ଼ିଛି। ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ମିଳିବା ପରେ ତାଙ୍କୁ ଆଇସୋଲେସନରେ ରଖାଯିବା ବେଳେ ତାଙ୍କର ଅନ୍ୟ ସହକର୍ମୀଙ୍କ ଲାଗି ମଧ୍ୟ ଏକ ସାବଧାନତା ଅବଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି। ଯଦି ଘର ଭଡ଼ା ଦେବାକୁ ନାହିଁ, ସରକାର ଦେବେ, ଲୋକଙ୍କୁ ଦିଲ୍ଲୀ ଛାଡ଼ନି କହିଲେ କେଜ୍ରିୱାଲ। ରାଜଧାନୀ ଦିଲ୍ଲୀରେ କରୋନା ଭାଇରସ ସଂକ୍ରମଣ ହୁ ହୁ ହୋଇ ବଢ଼ିଛି। ରବିବାର ଗୋଟିଏ ଦିନରେ ରାଜଧାନୀରେ 23ଟି ନୂଆ କରୋନା ମାମଲା ମିଳିଥିବା ବେଳେ ମୋଟ ସଂକ୍ରମଣ ସଂଖ୍ୟା 72ରେ ପହଞ୍ଚିଛି। ଏଥିରେ ଦିଲ୍ଲୀର ଶ୍ରମିକ ଦଳ ଦଳ ହୋଇ ପଳାୟନ କରିବା ଘଟଣା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମୁହଁ ଖୋଲିଛନ୍ତି। ଯଦି କେହି ଘର ଭଡ଼ା ଦେଇପାରୁନାହାନ୍ତି, ତାଙ୍କ ଲାଗି ଦିଲ୍ଲୀ ସରକାର ଘର ମାଲିକଙ୍କୁ ଭଡ଼ା ଦେବେ। ହେଲେ କେହି ତରବରିଆ ଭାବେ ଦିଲ୍ଲୀ ଛାଡ଼ନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି। କରୋନା ବିପତ୍ତି, ମହାରାଷ୍ଟ୍ରରେ 200 ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ଆକ୍ରମଣ ସଂଖ୍ୟା 979କୁ ବୃଦ୍ଧି ପାଇଛି। ଦେଶରେ 27 ଜଣଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ଏବଂ କେରଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକମାନେ ଲକଡାଉନ କାରଣରୁ ଅନେକ ସ୍ଥାନରେ ଫସି ରହିଛନ୍ତି। ଫସି ରହିଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରକାର। ଦେଶରେ କରୋନା ଭୂତାଣୁ ବିପର୍ଯ୍ୟୟ ଜାରି ରଖିଛି। ପ୍ରତ୍ୟେକ ଦିନ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ପ୍ରତିଦିନ ରୋଗୀ ଚିହ୍ନଟ ହେଉଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ, ଦେଶର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 979କୁ ବୃଦ୍ଧି ପାଇଛି। ସେହିପରି ମୃତକଙ୍କ ସଂଖ୍ୟା 27ରେ ପହଞ୍ଚିଛି। ଆଜି ଦେଶରେ ତାଲାବନ୍ଦ 5 ଦିନ। ରବିବାର ମହାରାଷ୍ଟ୍ର କରୋନା 15 ଜଣ ନୂଆ ସଂକ୍ରମଣ ହେବାର ରିପୋର୍ଟ ଆସିଛି। ଏହା ସହ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 200 ଅତିକ୍ରମ କରିଛି। କରୋନାକୁ ହରାଇବା ପାଇଁ କୋନାଡୋଙ୍କ ବଡ଼ ପଦକ୍ଷେପ, ଦାନ କରିବେ ଭେଣ୍ଟିଲେଟର। ପର୍ତ୍ତୁଗାଲର ତାରକା ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ତାଙ୍କର ମ୍ୟାନେଜର ଜର୍ଜ ମେଣ୍ଡେସ କରୋନା ଭାଇରସକୁ ହରାଇବା ପାଇଁ ତାଙ୍କ ନିଜ ସହରରେ ଥିବା ମେଡିଆର ସ୍ୱାସ୍ଥ୍ୟ ବିଭାଗକୁ ପାଞ୍ଚଟି ଭେଣ୍ଟିଲେଟର ଦାନ କରିବା ଏନେଇ ଶନିବାର ସୁଲ ନ୍ୟୁଜରେ ଏଜେନ୍ସି ସୂଚନା ଦେଇଛନ୍ତି। ଏହି 5ଟି ଭେଣ୍ଟିଲେଟର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପାଖରେ ମୋଟ 69ଟି ଭେଣ୍ଟିଲେଟର ଉପଲବ୍ଧ। ଗତକାଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସରେ ସମୁଦାୟ ଦେଶରେ ପ୍ରାୟ 100 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଆର୍ଜେଣ୍ଟିନା ତାରକା ଫୁଟବଲ ଲିଓନେଲ ମେସି କରୋନା ଭାଇରସ ସହିତ ଲଢ଼ିବା ପାଇଁ ବାର୍ସିଲୋନାରେ ଥିବା ଏକ ଡାକ୍ତରଖାନାକୁ 1 କୋଟି ୟୁରୋ ଅର୍ଥାତ୍ 8 କୋଟି ଟଙ୍କା ଦାନ କରିଥିଲେ। ସଂକ୍ରମଣ ହାରରେ ଅଙ୍କୁଶ ଲଗାଇଛି ଲକଡାଉନ। ଚୀନ ଉହାନ ସହରରୁ ସୃଷ୍ଟି ହୋଇଥିବା କରୋନା ଭୂତାଣୁ ଏବେ ସମଗ୍ର ବିଶ୍ୱ ମହାମାରୀ ରୂପ ନେଇ ସାରିଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଶ୍ୱରେ ଚୀନ ଓ ଇଟାଲୀ ପଛରେ ପକାଇଛି ଆମେରିକା। ଆକ୍ରାନ୍ତରେ ଏକ ନମ୍ବରରେ ରହିଥିବା ବେଳେ ଭାରତ ମଧ୍ୟ ଏହା କବଳିତରେ ରହିବାରେ ବସିଛି। ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଅତିକ୍ରମ କରିବା ସାରିଥିବା ବେଳେ ମୃତ ସଂଖ୍ୟା 27କୁ ବୃଦ୍ଧି ପାଇଛି। ସ୍ଥିତି ନିୟନ୍ତ୍ରଣ ହରାଇବା ପୂର୍ବରୁ ଭାରତରେ ଲକଡାଉନ କରାଯାଇଛି। ତେବେ ଲକଡାଉନ ଦେଶରେ ସଂକ୍ରମଣ ହାର ଅଙ୍କୁଶ ଲଗାଇଥିବାର ଦେଖାଯାଇଛି।